ସରକାରଙ୍କ ପାଇଁ କି ବଜେଟ୍ଟା ଅତ୍ୟନ୍ତ ଯେତିକି ମହତ୍ତ୍ୱପୂର୍ଣ୍ଣ ଦେଶବାସୀଙ୍କ ପାଇଁ ମଧ୍ୟ ତାଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏଇଥିପାଇଁ ବିଶେଷ କରିକି ନରେନ୍ଦ୍ର ମୋଦିଙ୍କର ତୃତୀୟ ପାଳି ପାଇଁ ସେମାନେ ଆଉ ଥରେ ଜନସମର୍ଥନ ପାଇକରି ସରକାର ଗଢ଼ିଛନ୍ତି, ଏବଂ ଯଦିଓ ସେ ସରକାର ଯଦି ନିରଙ୍କୁଶ ଭାବରେ ନାହିଁ, ସେମାନେ ଦୁଇଟି ଦଳଙ୍କର ଯେଉଁ NDA ର ସରକାର ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ପାଖରେ ସେତିକିଟା ସମର୍ଥନ ନାହିଁ, ଏବଂ ସେମାନେ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଦୁଇ ତାଙ୍କର NDA ର ସହଯୋଗୀ ଦଳମାନଙ୍କ ଉପରେ ମଧ୍ୟ ନିର୍ଭରଶୀଳ ହେଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ତଫାତ୍ ରହିବ ଏଇ ବଜେଟ୍ରେ। ଯଦିଓ ନରେନ୍ଦ୍ର ମୋଦିଙ୍କର ଯେଉଁ ନିଷ୍ଠାପର ଉଦ୍ୟମ ରହିଛି ଏବଂ ସମଗ୍ର ଭାରତବର୍ଷକୁ ଏକ ବିକଶିତ ଭାରତ ଭାବରେ ତାକୁ ପ୍ରତିପାଦିତ କରିବା, 5 ବର୍ଷ ଭିତରେ 5ମ ବୃହତ ଅର୍ଥନୀତିରୁ 3ୟ ଅର୍ଥନୀତି ଭିତରେ ପହଞ୍ଚିବା, କେବଳ GDP ର ଅଭିବୃଦ୍ଧି ହାର ନୁହେଁ, ସମଗ୍ର ବିଶ୍ୱର ଆପଣ ଜାଣିଛନ୍ତି ଯେତେବେଳେ ପାଖାପାଖି 2-3% ଭିତରେ ମାନେ ବୈଶ୍ୱିକ ଅଭିବୃଦ୍ଧି ହାର ସୀମିତ ହୋଇଯାଇଛି, ଭାରତବର୍ଷରେ ଆପଣ ଦେଖନ୍ତୁ ତାହା ପାଖାପାଖି 7% ରହିଛି, ଯେଉଁଟାକି ଚାଇନା ବା ଅନ୍ୟାନ୍ୟ ବିକଶିତ ରାଷ୍ଟ୍ରମାନଙ୍କ ଅପେକ୍ଷା ନିଶ୍ଚିତ ଭାବରେ ଅତ୍ୟନ୍ତ ଭଲ ଅଛି। ଏବଂ ଆମେ ଆଶା କରୁଛନ୍ତି ଯେ ଆପଣଙ୍କର ଯେମିତି କାଲି ଅର୍ଥନୈତିକ ସର୍ଭେ ଯେଉଁ ରିପୋର୍ଟ ଆସିଥିଲା, ସେମାନେ 6.5-7କୁ ସେମାନେ ଅନୁମାନ କରୁଛନ୍ତି, ଯେତେବେଳେ କି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖାପାଖି 7.2 ମଧ୍ୟ ଆଶା କରୁଛନ୍ତି। ଏଇ ଯେଉଁ ଅଭିବୃଦ୍ଧି ହାର ଆମମାନଙ୍କର GDP ରେ ଆସୁଛି, ତା ସଙ୍ଗେ ସଙ୍ଗେ ଆମକୁ ମଧ୍ୟ ଦେଖିବାକୁ ପଡ଼ିବ ଯେ ଇନ୍ଫ୍ଲେସନ୍ ବା ଆପଣଙ୍କ ମୁଦ୍ରାସ୍ଫୀତି ହାର ମଧ୍ୟ ବଡ଼ ଅତ୍ୟନ୍ତ ଖରାପ ଅବସ୍ଥାରେ ଅଛି, ଏଇଥିପାଇଁ ଦରଦାମଗୁଡ଼ିକ ବୃଦ୍ଧି ହୋଇଯାଇଛି। ତା ପଛରେ ସେମାନଙ୍କ କାରଣ ଦେଖାଇଛନ୍ତି ଗଲାକାଲି ମାନେ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ତାଙ୍କର ଅର୍ଥନୈତିକ ରିପୋର୍ଟରେ, ଏବଂ ଯେମିତି ଭାବରେ କୁହାଯାଏ ଯେ ପାଣିପାଗ ଆପଣଙ୍କର ଯେମିତି ହୋଇଥିଲା ଗଲା ବର୍ଷ ବା ଆମର ଅତି ଅଳ୍ପ ଦିନ ତଳେ ଯେଉଁଭଳି ଗ୍ରୀଷ୍ମ ହେଉଥିଲା, ଫସଲ ଉତ୍ପାଦନ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିଥିଲା। ଆପଣ ସେଇଟା ପାଇଁ ସରକାରଙ୍କ ବଜେଟ୍ ତ ବିଶେଷ କିଛି ସାହାଯ୍ୟ କରିପାରେ ନା, କିନ୍ତୁ ଲୋକମାନେ ସେଥିରେ ହିଁ ସେଥିରେ ବଜେଟ୍ରେ ଏହା କରାଯିବାକୁ ପଡ଼ିବ ଯେ ଲୋକମାନଙ୍କର ପୁଷ୍ଟି ସାଧନ ପାଇଁ ପେଟ ପୂରାଇବା ପାଇଁ ସରକାରଙ୍କର ମଧ୍ୟ କିଛି କର୍ତ୍ତବ୍ୟ ଅଛି, ସେଥିଲାଗି ଅନେକ ତାଙ୍କୁ ବିନିଯୋଗ ବା ଦୃଷ୍ଟିଭଙ୍ଗୀ ଦରକାର। ସେଇଥିଲାଗି ହିଁ ବର୍ତ୍ତମାନ ସମଗ୍ର ଦେଶ ସମଗ୍ର ବିଶ୍ୱ ମଧ୍ୟ ଭାରତୀୟ ବଜେଟ୍କୁ ଚାହିଁ ବସିଛି, ଏଥିରେ କେଉଁଭଳି ଭାବରେ ଦିଗଦର୍ଶନ ଦିଆଯାଉଛି। ଭାରତର 145 କୋଟି ଲୋକ ସଂଖ୍ୟା ଆଜି ସମସ୍ତଙ୍କୁ ପେଟ ପୂରା ଖାଦ୍ୟ ଦେବା, ଗରିବର ସୀମାରେଖା ତଳେ ଥିବା ଯେମିତି ଭାବରେ 25 କୋଟି ଲୋକମାନଙ୍କୁ ଗରିବୀ ସୀମାରେଖା ଉପରକୁ ଉଠାଯାଇଛି, ଆଗାମୀ ଦିନରେ ସେଇଟା କେତେ ମାତ୍ରାରେ ବଢ଼ାଯାଉଛି, ପ୍ରତ୍ୟେକ ଲୋକଙ୍କର କ୍ରୟଶକ୍ତି କିଭଳି ଭାବରେ ବୃଦ୍ଧି ହେବା ପାଇଁ ବ୍ୟବସ୍ଥାଗତ ବା ଢାଞ୍ଚା କରାଯାଉଛି, ଯେଉଁଟା ରୋଡ଼ ମ୍ୟାପ୍ର ଏଇଟା ପ୍ରଥମ ସୋପାନ। ଆପଣ ଜାଣିଛନ୍ତି ନିର୍ମଳା ସୀତାରମଣ ତ ଆପଣ ଯେମିତି କହୁଥିଲେ ରେକର୍ଡ ଥର ପାଇଁକି ସିଏ ହିଁ ଆପଣଙ୍କର ବଜେଟ୍ ଉପସ୍ଥାପନ କରୁଛନ୍ତି 7ମ ଥର ପାଇଁ, ଏମିତି ଆଗରୁ କେହି କରିନଥିଲେ। ଦ୍ୱିତୀୟ କଥାଟି ହେଉଛି ଯେ ନିର୍ମଳା ସୀତାରମଣଙ୍କୁ ଅନେକ ସମୟରେ ଯେଉଁମାନେ ସମସ୍ତେ ସମାଲୋଚନା କରନ୍ତି ଯେ ତାଙ୍କର ଅର୍ଥନୀତିଟା ଭଲ ନୁହେଁ, ବାସ୍ତବରେ ତା'ର ପରିଣାମରୁ ହିଁ ଜଣାପଡ଼ିବ, ଫଳେ ନ ପରିଚୟ ଏତେ ବୋଲି ଯେଉଁ କୁହାଯାଏ। ତେଣୁ ଫଳ ହେଇଛି ଏଇଆ, ଯେତେବେଳେ ଚାଇନାର ମଧ୍ୟ ଅଭିବୃଦ୍ଧି ହାର ବହୁତ ନିମ୍ନଗାମୀ ଅଛି, ୟୁରୋପର ଅନେକ ଦେଶରେ ନେଗେଟିଭ GDP ଗ୍ରୋଥ ରହୁଛି, ସେତେବେଳେ ଭାରତର ଅଭିବୃଦ୍ଧି ହାର 7% ଅଛି। ହଁ, ଏକଥା ବି ସତ୍ୟ ଯେ ଭାରତବର୍ଷର ଯେଉଁ ଜନସଂଖ୍ୟା ଯେଉଁ ବିସ୍ଫୋରଣ ହୋଇଛି 145 କୋଟି, ତାହା ହେଉଛି ସବୁଠାରୁ ପୃଥିବୀର ସବୁ ଦେଶ ଅପେକ୍ଷା ଅଧିକ। ଏତେ ଲୋକଙ୍କ ଭିତରେ ଆମ ପାଖରେ ଶିକ୍ଷା, ଆପଣଙ୍କ ଦେଖନ୍ତୁ ଭାରତ ସ୍ୱାଧୀନତା ଲାଭ କରିବାର 76 ବର୍ଷ ପୂରଣ ହୋଇଗଲାଣି, ଏଇ 76 ଆମେ ପୁଣି ଆଉ କିଛି ଭିତରେ ଆମେ ବର୍ତ୍ତମାନ ଅମୃତ କାଳ ଦେଇକରି ଯାଉଛେ ବୋଲିକରି ଆମେ କହୁଥାଇଁ, ଏବଂ ଲକ୍ଷ୍ୟ ରଖାହେବ ଯେ ଭାରତର ପ୍ରତ୍ୟେକ ଲୋକ ଶିକ୍ଷିତ ହେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।